ये
অ্যালকোহল ওয়াটার সলিউবল কি নাই যদি ইনকেস ডাউট আছে আর গোটে জিনিস জানছ সলিউবিলিটি ওটা হাইট হয়ে যাবে অন্তরে পানি মিশাতে এটা ভুলে পারিবে না না এটা আমরা প্র্যাকটিস করতে পারবে না লং চেইন অ্যালকোহলস এন্ড স্ট্রং চেইন অ্যালকোহলস আর জেনারেলি কতটা লং চেইন লেগে সেই হিসাবে সলিউবিলিটি ইনক্রিজ করে থাকে ইনসলিউবল কোনি লেস অ্যালকোহল লং চেইন অ্যালকোহল এন্ড স্ট্রং চেইন অ্যালকোহলস আর লেস ওয়াটার সলিউবল লেস ওয়াটার সলিউবল How this compound alcohols having high boiling
boiling and melting point, as compared to alkyl corresponding alkyl products. Next slide. Alcohols are having high melting and boiling point as compared to any alcohol. Alcohols in general are like alcohols having high melting and boiling point as compared to alkyl halides. As compared to alkyl halides. For example, CH3, CH2, OH. Then there is CH3, CH2, CH. We can add a solid or liquid?
ତା ଭିତରେ ବି ଅର୍ଗାନିକ ଅଛି, ତା ପାଇଁ ତୁ ତ ଫେରେଇ ନାହାନ୍ତି, ତା ଭିତରେ ଯଦି ମେନ୍ ରିଜନ୍ ଦେଖିବ ତାହାର ଅର୍ଗାନିକ ଅଛି, ଆଉ ଯଦି କେମିଷ୍ଟ୍ରି ଯାହା ବି ମାର୍କ କମେ ଯଦି ବଦଳି ଆଠରୁ ଇଜି କିଛି ଟୋଟାଲ କେମିଷ୍ଟ୍ରି ଯଦି କିଛି ମୁଁ ଆର୍ ଲେଖିଦେଲି ଯାହା ବି ହଉ ସେ ସେଇଆ ହିଁ ହଉଛି, ଆର୍ ଯାହା ବି ହଉ ଜଡ଼ଟା ଏଇ ଆକ୍ଟ୍ରେସ୍ ଲଗେଇଦେଲେ ଆଲ୍ପ ହବ ହିଁ ହବ, ଯାହା ବି ତୋର ଆର୍ ଇଏ ଆ ମୁଣ୍ଡ ଉପରେ ଯଦି ସିଏ ତୁ ଏକ୍ସ ଲଗେଇଦବ ଜଡ଼ଟା ଆଲ୍ପ ହବ ଆକ୍ଟ୍ରେସ୍ କେଉଁ ବୁଝେଇଲେ ସେଇଟା ହଉଛି ଦ୍ୱିତୀୟ ପଦ୍ଧତି ଏଜେଣ୍ଟ ଫିକ୍ସ ଇଲେକ୍ସନ ଫିକ୍ସ ଘରର ଏଇ ଜିନିଷଟା ଖାଲି ବଦଳେ ଯେମିତି ବ୍ଲୁ ପିନ୍ ଆଉ ଫୁଡ୍ ପିନ୍ ତା ଦେହରେ ସବୁ ପ୍ରଡକ୍ଟ ସେମ୍ ଜାଗାରେ ଯେତେ ଜିନିଷ ଆମେ ପଢି ପଢି ଯିବା ସବୁ ଫିଜିକାଲ କେମିଷ୍ଟ୍ରି କ୍ଲାସ ପୂର୍ବରୁ ପଢିଲେ ହେଇଯିବ, ଇନଅର୍ଗାନିକ କେମିଷ୍ଟ୍ରି ପରୀକ୍ଷା ପୂର୍ବ ଦିନ ପଢିଲେ ହେଇଯିବ, ଅର୍ଗାନିକ କେମିଷ୍ଟ୍ରି ବର୍ଷ ଆରମ୍ଭ ଆଉ ଗୋଟିଏ ବହି କମ୍ପ୍ଲିଟଲି ଡେଡିକେଟେଡ୍ ଟୁ ଅର୍ଗାନିକ କେମିଷ୍ଟ୍ରି, ତା ମାନେ 20% ଅଫ୍ ୟୋର୍ ସିଲାବସ୍ ଗୋଟିଏ ବହି ହେଉଛି ଅର୍ଗାନିକ କେମିଷ୍ଟ୍ରି, ସେକେଣ୍ଡ ତ କହି ଯାଇଥିଲା ନା ନାଇଁ ହେଲା ଦୁଇଟା କହି ଯାଇଛି ପାଠ ପାଠ ଗୋଟେ ବହିଟା ହଉଛି କମ୍ପ୍ଲିଟଲି ଅର୍ଗାନିକ ଆଉ ଗୋଟେ ବହି ହଉଛି ଫିଜିକାଲ ଇନଅର୍ଗାନିକ ମିଶ୍ରଣ, ଆଉ ଫିଜିକାଲରେ ଏ ବର୍ଷ 21 ଆସିଛି ଆର ବର୍ଷ ଇନଅର୍ଗାନିକ ଟା ଲଙ୍ଗ କରୁଛି ଏଇ ଚାପ୍ଟର ଏ ବର୍ଷ ଏଇଟା ଆସିଛି ଆର ବର୍ଷ ସେଇଟା ସିଲେକ୍ଟ ରେ 5ଟା ଲଙ୍ଗ କରୁଛି, ଅର୍ଗାନିକ ରେ 2 ମାର୍କ କୋଶ୍ଚିନ ହେଲା ଦେଖ 5 ମାର୍କ କୋଶ୍ଚିନ ପାଇଁ 2 2 1 ଯେତେ ବଡ କୋଶ୍ଚିନ ଟିକେ ଟିକେ ୱାର୍ଡ ଚେଞ୍ଜ ହେଇଗଲେ ତୁମ ସ୍ଟାର୍ଟିଂ ମେଟେରିଆଲ ଯଦି ଏ ଇଜ୍ ଦ ମେଜର ପ୍ରଡକ୍ଟ ଦେନ୍ ସ୍ଟାର୍ଟିଂ ମେଟେରିଆଲ ଅଲଗା, ବି ଇଜ୍ ଦ ମେଜର ବି ଇଜ୍ ଦ ମେଜର ପ୍ରଡକ୍ଟ ଦେନ୍ ଏ ଇଜ୍ ଡିଫରେଣ୍ଟ ଏଇଭଳିଆ କୋଶ୍ଚିନ୍ ତୁମେ ଆଉ ଅଛି ସଲ୍ଭ କର କୋଶ୍ଚିନ୍ ଆନ୍ସର୍ ଯେତେ କରିବ ସେତେ ମାଇଣ୍ଡ ସାର୍ପ ହବ, ଆଉ ଆଲଫା ଚାପ୍ଟର ଷ୍ଟାର୍ଟ କରୁଛି ଆଲଫା ଚାପ୍ଟର ଏସବୁର ବହୁ ଟାଇପ୍ର ରିଏକ୍ସନ୍ ତାପରେ ଆସିଥିବ, ସପୋଜ୍ ମୁଁ ଗୋଟେ କନ୍ଭର୍ସନ୍ ଦଉଛି କନ୍ଭର୍ସନ୍ ଏବେ ମୁଁ ଲେଖିଦେବି ସଲ୍ଭ ଦିସ୍ ୱାନ୍ ମାନେ ଦିସ୍ ଇନ୍ ଟୁ ଷ୍ଟେପ୍ସ ଫାଷ୍ଟ ମାର୍କ ଥ୍ୟାଙ୍କ ୟୁ।
10 মিনিট